ନମସ୍କାର ବନ୍ଧୁଗଣ, ଆଜି ଏକ ବାପା ମାଆଙ୍କ କଥା ଶୁଣିବା ଚାଲନ୍ତୁ। ଗୋଟେ ମା ପ୍ରତିଦିନ ପୁଅକୁ ଫୋନ୍ କରୁଥିଲା। ପୁଅ କହୁଥିଲା, "ମା, ମୁଁ ବିଜି ଅଛି, ପରେ କଥା ହେବି।" ଦିନେ ମାଆର ଫୋନ୍ ଆସିଲା ନାହିଁ। ପୁଅ ଫୋନ୍ କଲା। ପଡ଼ୋଶୀ ଫୋନ୍ ଉଠାଇଲା। କହିଲା, "ତୁମ ମା ଆଉ ନାହାନ୍ତି। 2 ଦିନ ହେଲା ତୁମକୁ ଅପେକ୍ଷା କରିଥିଲେ।" ପୁଅ ଦୌଡ଼ି ଘରକୁ ଆସିଲା, କିନ୍ତୁ ମା ଚାଲିଯାଇଥିଲେ। ଟେବୁଲ ଉପରେ ଗୋଟିଏ ଚିଠି ଥିଲା, "ପୁଅ, ଖାଇବା ଖାଇଦେ, ନିଜର ଧ୍ୟାନ ରଖିଥିବୁ।" ମା ସେତେବେଳକୁ ଚାଲିଯାଇଥିଲେ। ତେଣୁ ବାପା ମା ଥିବା ଯାଏଁ ତାଙ୍କର ସେବା ଯତ୍ନ କରିଦିଅନ୍ତୁ। ସେମାନେ ଚାଲିଗଲେ କେବଳ ପଶ୍ଚାତାପ ରହିବ ଆଉ ଦୁଃଖ, ଆଉ କିଛି ରହିବ ନାହିଁ। ଏଥିରୁ ଆମେ କ'ଣ ଶିଖିଲେ ନା ବାପା ମାଆଙ୍କ ବିନା, ବାପା ମା ଥିବା ଯାଏଁ ସ୍ୱର୍ଗ, ସ୍ୱର୍ଗରେ ଥିଲା ଭଳିଆ ଲାଗିବ, କିନ୍ତୁ ବାପା ମାଆଙ୍କ ପରେ ବହୁତ କଷ୍ଟ। ଆପଣଙ୍କୁ ଏଇ କାହାଣୀ ଯଦି ଭଲ ଲାଗୁଛି ଶୁଣିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।